ନମସ୍କାର। ଆଜିର ଭିଡ଼ିଓରେ ଆମେ 31ରୁ 36 ମାସର ଶିଶୁମାନଙ୍କର ବିକାଶକୁ ମଜବୁତ କରିବା ପାଇଁ ନବଚେତନାରେ ଦିଆଯାଇଥିବା ବିଭିନ୍ନ କାର୍ଯ୍ୟକଳାପ ବିଷୟରେ ଜାଣିବା। ଗୃହ ପରିଦର୍ଶନ କ୍ରମାଙ୍କ 22 ପୂର୍ବରୁ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଗୃହ ପରିଦର୍ଶନ ସମୟରେ ସବୁଠାରୁ ପ୍ରଥମେ ବାପା ମାଆଙ୍କୁ 31ରୁ 36 ମାସ ଶିଶୁର ବିକାଶ ସହ ଜଡ଼ିତ ପରବର୍ତ୍ତୀ ସୋପାନ ବିଷୟରେ ଜଣାନ୍ତୁ। ତାପରେ ଭିଡ଼ିଓରେ ଦିଆଯାଇଥିବା ସହଜ ଖେଳଭିତ୍ତିକ କାର୍ଯ୍ୟକଳାପ ଗୁଡ଼ିକୁ ଶିଶୁ ସହିତ କରି ଦେଖାନ୍ତୁ। କାର୍ଯ୍ୟକଳାପ କରି ଦେଖାଇବା ପରେ ବାପା ମା ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଏହି ଖେଳଗୁଡ଼ିକ ଶିଶୁ ସହିତ ପ୍ରତିଦିନ ଖେଳିବା ପାଇଁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକଳାପ ଗୁଡ଼ିକ ମାଧ୍ୟମରେ ଶିଶୁମାନେ 36 ମାସ ବୟସ ବେଳକୁ ସାଧାରଣତଃ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ କରିବାରେ ସକ୍ଷମ ହୁଅନ୍ତି: ପାଣି ନ ଢାଳି କପ୍ରେ ପାଣି ପିଇ ପାରନ୍ତି, ପରିଚିତ ଜିନିଷଗୁଡ଼ିକୁ ନାମ ଅନୁସାରେ ଚିହ୍ନି ପାରନ୍ତି, ରଙ୍ଗ ଏବଂ ଆକାର ଚିହ୍ନିବାରେ ସକ୍ଷମ ହୁଅନ୍ତି, ତିନି ବା ତା'ଠାରୁ ଅଧିକ ଶବ୍ଦ ଯୋଡ଼ି ବାକ୍ୟ କହିପାରନ୍ତି, ସିଢ଼ି ଚଢ଼ି ପାରନ୍ତି ଏବଂ ଓହ୍ଲେଇ ପାରନ୍ତି। ଯତ୍ନ ନେଉଥିବା ବ୍ୟକ୍ତି ବା ଅଭିଭାବକମାନେ ଶ୍ରଦ୍ଧାର ସହ ଶିଶୁ ସହିତ ଏହି ସହଜ କାର୍ଯ୍ୟକଳାପ ଗୁଡ଼ିକୁ ପ୍ରତିଦିନ କରି ସେମାନଙ୍କୁ ବିକାଶରେ ଏହି ସୋପାନ ଗୁଡ଼ିକରେ ପହଞ୍ଚିବାରେ ସାହାଯ୍ୟ କରିପାରିବେ। ନବଚେତନା ଅନୁସାରେ ଶିଶୁର 31ତମ ମାସରେ କରାଯିବାକୁ ଥିବା କାର୍ଯ୍ୟକଳାପ ଗୁଡ଼ିକ ହେଉଛି ଏହା କାହାର, ମଜାଦାର ଲେଖା, ଛୁଇଁକି ଚିହ୍ନ, ପୋଷାକର ନାମ। 32ତମ ମାସରେ କରାଯିବାକୁ ଥିବା କାର୍ଯ୍ୟକଳାପ ଗୁଡ଼ିକ ହେଉଛି ରଙ୍ଗଗୁଡ଼ିକୁ ମିଶାଇବା, ଚାଲ ଏକାଠି ଗାଡ଼ି ଚଲାଇବା, ଜେଜେମାଙ୍କ ଭଳି କରିବା, ପ୍ରକୃତିର କାହାଣୀ। 33ତମ ମାସରେ କରାଯିବାକୁ ଥିବା କାର୍ଯ୍ୟକଳାପ ଗୁଡ଼ିକ ହେଉଛି ଆକାରର ତୁଳନା, ସୂତାର ଖେଳ, ରଙ୍ଗର ସନ୍ଧାନ, ଆସ ଏକାଠି ନାଚିବା। 34ତମ ମାସରେ କରାଯିବାକୁ ଥିବା କାର୍ଯ୍ୟକଳାପ ଗୁଡ଼ିକ ହେଉଛି ବୋତଲ ଏବଂ ଢାଙ୍କୁଣୀର ରଙ୍ଗ, ମୁଁ ସବାରି କରିପାରିବି, ଶିଶୁ ଗୀତ, ବଲ୍ ସହ ଖେଳିବା। 35 ମାସରେ କରାଯିବାକୁ ଥିବା କାର୍ଯ୍ୟକଳାପ ଗୁଡ଼ିକ ହେଉଛି ପଶୁ ଚିହ୍ନିବା, ରଙ୍ଗ ଚିହ୍ନିବା, ମା କହୁଛନ୍ତି, ବ୍ୟାଗ୍ ଭିତରେ କ'ଣ ଅଛି। 36ତମ ମାସରେ କରାଯିବାକୁ ଥିବା କାର୍ଯ୍ୟକଳାପ ଗୁଡ଼ିକ ହେଉଛି ଯୋଡ଼ି ବନାଅ, ନାମ କୁହ, ପରସ୍ପର ଠାରୁ ଶିଖିବା। ଗଣିବା ବହୁତ ମଜାଦାର। ଆସନ୍ତୁ ଦେଖିବା କିପରି ଏହି ମା ଖେଳ ମାଧ୍ୟମରେ ଶିଶୁର ଚିନ୍ତା କରିବା ଏବଂ ବୁଝିବାର ଶକ୍ତିକୁ ବିକଶିତ କରୁଛନ୍ତି। ଏହିପରି ଭାବରେ ଏହି ସହଜ କାର୍ଯ୍ୟକଳାପ ଗୁଡ଼ିକୁ ନିୟମିତ କରି ଅଭିଭାବକମାନେ ଶିଶୁର ପ୍ରଥମ 3 ବର୍ଷର ବିକାଶରେ ନିଜର ସମ୍ପୂର୍ଣ୍ଣ ସହଯୋଗ ଦେଇପାରିବେ।